ବିଭାଗ ବସିଛି ଏବଂ ବିଭାଗ ପକ୍ଷରୁ ଜଗିବା ପାଇଁ ଦୁଇ ଜଣ ଡିଡି ରହିଛନ୍ତି, ଜଣେ ଆସିସିଏଫ୍ ରହିଛନ୍ତି, ଏ ସମସ୍ତ ବିଭାଗ କରୁଛି କ'ଣ? ଆପଣ ଯାଇକି ତାକୁ ବାଘକୁ ବାଘ ଚମଡ଼ା ଜବତ କରୁଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନେ ଯଦି କରିଥାନ୍ତେ ତାହେଲେ ତ ମୋତେ ବାହାରିବାକୁ ପଡ଼ିନଥାନ୍ତା। ସେମାନେ ତାଙ୍କ ଦାୟିତ୍ୱ ଠିକରେ ତୁଲାଉନାହାନ୍ତି, ଯେଉଁ ପାଇଁକି ବାରମ୍ବାର କହିଲେ ବି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ନିଜେ ବାହାରୁଛୁ, ଆମ ଜଙ୍ଗଲଟା ନା, ଆମ ଜନ୍ତୁ। ଆଉ ଦିନକୁ ଦିନ 2016 ପରଠୁ ଏତେ ଜୋରରେ ତଳକୁ ଖସିବାକୁ ଲାଗିଛି ଶିମିଳିପାଳ ଯେ ଭାବିପାରିବେନି। ଦୁଃଖ ଲାଗୁଛି, ଆଉ ଶିମିଳିପାଳ ବର୍ତ୍ତମାନ ଜୀବଜନ୍ତୁଙ୍କର ପାଇଁ ବିପଦସ୍ଥଳୀ ହୋଇଯାଇଛି। ଆବାସସ୍ଥଳୀ ଥିଲା, ଏଲା ବିପଦସ୍ଥଳୀ ହୋଇଛି। ହାତୀ ଗୁଡ଼ାକ ଆସୁଛନ୍ତି, ଯାଉନାହାନ୍ତି ଆପଣ ଏଇ ସବୁବେଳେ ଆମରି ଏଇ ବାରିପଦା ପାଖାପାଖି ତଳ ଜଙ୍ଗଲରେ ସବୁ ରିଜର୍ଭ ଜଙ୍ଗଲରେ ରହୁଛନ୍ତି। ତେଣୁ ଯେତେପର୍ଯ୍ୟନ୍ତ ଏଇ ପ୍ରକାରର ମାନେ ବେଖିଆଲ ଅଫିସର ଏ ଶିମିଳିପାଳକୁ ଆସୁଥିବେ ସେତେପର୍ଯ୍ୟନ୍ତ ଏଇ ପ୍ରକାର ଚାଲିଥିବ। ମେନଲି ଏଇଟା 2016 ପରଠୁ ହେଇଛି। ଗୋଟିଏ କଥା ଆମେ କହିପାରିବା, ଦେଖନ୍ତୁ ଯେତେବେଳେ 2006 ମସିହାରେ 101 ବାଘ ଗଣନା ହେଇଥିଲା, 2018 ଯେତେବେଳେ ପ୍ରକାଶିତ ଫଳ ଆସିଲା ସେତେବେଳକୁ ଦେଖନ୍ତୁ 28 ଆସିଯାଇଛନ୍ତି। ନିଶ୍ଚିତ ପକ୍ଷେ ଆମେ କହିପାରିବା କେଉଁଠି ନା କେଉଁଠି ବାଘ ସଂଖ୍ୟା କମୁଛନ୍ତି। ଆଉ 28 ମହାବଳ ବାଘ ଭିତରୁ ଯଦି ଏମିତି ଭାବରେ ଶିକାର ଚାଲିବ, ଯେମିତି ଭାବରେ ଦେଖୁଛନ୍ତି ଆଜି ଗୋଟେ ମହାବଳ ବାଘର ଛାଲ, ଇଏ କେଉଁଠି ବହୁତ ବଡ଼ କଥା। ଯେତେବେଳେ ମହାବଳ ବାଘକୁ ନେଇକରି ଦିନେ ଶିମିଳିପାଳ ଗର୍ବ କରୁଥିଲା, ଆଜି ଯେତେବେଳେ ମହାବଳ ବାଘର ଛାଲ ଜବ ଦେଉଛି, ତେଣୁକରି କେଉଁଠି ନା କେଉଁଠି କହିପାରିବା ଏଥିରେ ବିଭାଗ ତା ଭିତରେ ସଂଶ୍ଲିଷ୍ଟ ରହିଛି କି? ବିଭାଗ ଶୁଣନ୍ତୁ, ଚୋରି ଦେଖିକି ଯିଏ ଚୁପ୍ ରହେ ଚୋର, ଚୋରି କରେ ଯିଏ ଚୋର, ଚୋରକୁ ସହାୟକ କରେ ଯିଏ ଚୋର। ବିଭାଗ ନିଶ୍ଚୟ ସମ୍ପୃକ୍ତି ଅଛି, ତେଣୁ ମୁଁ କହିବି ତାର ମାନେ ଢିଲାପଣ ପାଇଁ ବି ତୁମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯାହା ତ ଖାଉଛ ଖାଉଛ, ତା ଛଡ଼ା ଯେଉଁ ଦରମା ପାଇକି ରହିଛ, ଏତେ ସୁନ୍ଦର ଏସି ଇଏରେ ରହିଛ, ତ ଯାହା ପାଇଁ ରହିଛ ତାକୁ ଟିକେ ସମ୍ମାନ ଦିଅ। ଯେତେ ବଡ଼ ଫରେଷ୍ଟ ଅଫିସରଟା ବି ହେଇଥାଉ, ସିଏ ବାରହାଟୁ ବି ଉପରେ ନୁହେଁ। ବାରହାକୁ ସୁରକ୍ଷା ଦେବା ପାଇଁ ତାଙ୍କ ଆପଏଣ୍ଟମେଣ୍ଟ, କିନ୍ତୁ ଏମାନେ ୟାଙ୍କର ଇଏ ହେଉଛି ଯେହେତୁ ପଛରେ ଆଇ ବସିଗଲା, ତେଣୁ ଏମାନେ ଭାବୁଛନ୍ତି ଜୀବଜନ୍ତୁ ଜଙ୍ଗଲ ସବୁ ଆମ ଅର୍ଡ଼ର ଅନୁସାରେ ପିଅନ ରକମ ଚଳିବେ ବୋଲି। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଯେ ସେ ଶିକାରୀ ସହିତ ଯେତେବେଳେ ଆପଣ ଡିଲ୍ କରିଥିଲେ, ତା ପାଖରେ ଅନ୍ୟାନ୍ୟ ବି ମଧ୍ୟ ଆହୁରି ଶିକାର ଦ୍ରବ୍ୟ ରହିଛି ବୋଲି ଜିନିଷ ରହିଛି ବୋଲି କହୁଥିଲେ, କ'ଣ କ'ଣ କଥା ହେଇଥିଲେ ସାର? ସିଏ ଆଜି ଏଇ ତ ଅନ୍ଧାରୁ ଧରା ହେଲା, ଗତକାଲି ଯାହା କଥା ହେଇଥିଲି ତା ପାଖରେ ସିଏ କହିଲା ଯେ ବର୍ତ୍ତମାନ ଯେଉଁ ଏଇ ଚମଡ଼ାଟା ଧରା ହେଲା, ଏଇଟା ଯଦି କିଣାବିକା ହେଇଯାଇଥାନ୍ତା, ସିଏ ଆଉ ଗୋଟେ ମହାବଳ ଚମଡ଼ା ବାଘ ଚମଡ଼ା, ଆଉ ଗୋଟେ କଲାପତ୍ରିଆ ବାଘ ଚମଡ଼ା, ଆଉ 9 କିଲୋ ଦାନ୍ତ ହାତୀ ଦାନ୍ତ ତା ପାଖରେ ଅଛି। ନିଶ୍ଚିତ ପକ୍ଷେ ସ୍ୱପ୍ନ ଶୁଣୁଥିଲେ କିଭଳି ଭାବରେ ଯେମିତି ଶିକାରୀ ପାଖରେ ଯେତେବେଳେ ଶିକାରୀ ସହିତ ଡିଲ୍ ହେଇଥିଲା, ଶିକାରୀ ସହିତ ଯେତେବେଳେ ଆଲୋଚନା କରିଥିଲେ, ସେତେବେଳେ ସିଏ ଗୋଟିଏ ମହାବଳ ବାଘ ପ୍ରଥମ ଡିଲ୍ ପାଇଁ ଯେଉଁ ବାଘର ଚମଡ଼ାକୁ କଥାବାର୍ତ୍ତା ଆସିଥିଲା, ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଭାବରେ ସିଏ କହିଥିଲା ମୋ ପାଖରେ ଆହୁରି ଗୋଟିଏ ମହାବଳ ବାଘର ଚମଡ଼ା ଅଛି, ଏବଂ ତା ସହିତ ଗୋଟିଏ କଲରାପତ୍ରିଆ ବାଘର ଚମଡ଼ା ଅଛି, ଏବଂ ହାତୀ ଦାନ୍ତ ମଧ୍ୟ ତା ପାଖରେ ଅଛି, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଶିକାରୀ ସକ୍ରିୟ ଅଛନ୍ତି। ଯେତେବେଳେ ଶିମିଳିପାଳର ସୁରକ୍ଷା କଥା ଆସୁଛି, ଶିମିଳିପାଳ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବନ ବିଭାଗ ସଫଳତା ରହିଛି।